ଶାଳୀକୁ କୁରାଢ଼ୀରେ ହାଣି ଜଘନ୍ୟ ହତ୍ୟା ପରେ ଶାଶୁକୁ ହାତ ବାନ୍ଧି ଦୁଷ୍କର୍ମ କରାଯାଇଥିବା ଅଭିଯୋଗ। ଏଭଳି କିଛି ସାଂଘାତିକ ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ବଲାଣୀ ଥାନା କିରିପୁର ଗାଁରୁ। ଏହା ସହିତ ଶାଳୀର ମୃତଦେହକୁ 200 ଫୁଟ ଖାଲକୁ ହତ୍ୟାକାରୀ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ହତ୍ୟାକାରୀ ହେଉଛି ରୂପସିଂ ସିନ୍ଧୁ। ମୁର୍ଗାପଡ଼ାରେ ରହୁଥିବା ଶାଶୁ ଓ ଶାଳୀ ସହିତ ରୂପସିଂ ଜଙ୍ଗଲକୁ ଛତୁ ସଂଗ୍ରହ କରିବା ପାଇଁ ଯାଇଥିଲା। ବାଟରେ ଶାଳୀ ସହିତ ଝଗଡ଼ା ଉଗ୍ର ରୂପ ନେବାରୁ ରୂପସିଂ ମରିୟମଙ୍କୁ କୁରାଢ଼ୀରେ ବେକକୁ କାଟି 200 ଫୁଟ ଖାଲକୁ ଫିଙ୍ଗି ଦେଇଥିଲା। ଏହା ସହିତ ଗାମୁଛାରେ ବାନ୍ଧି ଦୁଷ୍କର୍ମ କରିଥିଲା। କୌଶଳକ୍ରମେ ଶାଶୁ ଖସି ଆସି ଜ୍ୱାଇଁ ନାଁରେ ଅଭିଯୋଗ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ବର୍ତ୍ତମାନ ଯାଏ ମୃତଦେହ ଉଦ୍ଧାର କରାଯାଇପାରି ନାହିଁ। ଏହା ସହିତ ଘଟଣା ପରେ ରୂପସିଂ ଫେରାର ହୋଇଛି।